କଳାହାଣ୍ଡି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘର ସଭାପତି ଚିରାଗ ସିନ୍ଧୁଙ୍କ ଆବାହନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆସନ୍ତା ଫେବୃୟାରୀ ମାସ 1 ତାରିଖରେ ଭବାନୀପାଟଣା ଥିବା ସମ୍ମିଳନୀ ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତି, ବ୍ଲକ ଚେୟାରମ୍ୟାନମାନଙ୍କୁ ଉପସ୍ଥିତ ରହିବା ପାଇଁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କ ବିଭିନ୍ନ ଅସୁବିଧା ଉପରେ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ନୂଆ ଫଡ଼ିଘର ବଢ଼ାଇବା ଏବଂ ନୂଆ ଫଡ଼ିଘର ବନେଇବା ସହିତ ପୁରୁଣା ଘର ମରାମତି ପାଇଁ ସରକାର ଦୃଷ୍ଟି ଦେବା ଦରକାର ବୋଲି ତୋଳାଳିମାନେ ଆଲୋଚନା କରିଥିଲେ। ରେଞ୍ଜ ସଭାପତି ରାମପୁର ଟିକେଚନ ପ୍ରଧାନ, ସେକ୍ସନ ସଭାପତି କୋଦଣ୍ଡ ଦଣ୍ଡିଆ, ଶେରଗଡ଼ ସେକ୍ସନ ଭୂପିନ୍ଦର ମାଝୀ, ମୋହନଗିରି ବୈଦ୍ୟନାଥ ଧରୱା, ମଦନପୁର ନରେନ୍ଦ୍ର ବେହେରା, ଭଟ୍ଟାବଲା ଦେବେନ୍ଦ୍ର ସାହୁଙ୍କ ସମେତ କର୍ମଚାରୀ ଓ ତୋଳାଳିମାନେ ଉପସ୍ଥିତ ରହିଥିଲେ। କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ସଂଘ ଆଜି ମିଟିଂଟେ ଅନୁଷ୍ଠିତ ହୋଇଛି ମଦନପୁର ରାମପୁରରେ। ଇନେ ସମସ୍ତ ଫଡ଼ିର ତୋଳାଳି ଆଉ ଆମର କେନ୍ଦୁପତ୍ର କର୍ମଚାରୀ ଉପସ୍ଥିତ ରହିଛନ୍। ଆଗାମୀ 1 ତାରିଖରେ କଳାହାଣ୍ଡି ଜିଲ୍ଲା କିମ୍ବା ଭବାନୀପାଟଣା ଡିଭିଜନ କହିଲେ ଚଲେ, ସେନେ ଗୋଟେ ବହୁତ ବଡ଼ ଆକାରରେ ଗୋଟେ କେନ୍ଦୁପତ୍ର ତୋଳାଳି ଆଉ କର୍ମଚାରୀ କି ନେଇକିନା ଗୋଟେ ବଡ଼ ଭାରି କାର୍ଯ୍ୟକ୍ରମ ହେବାର ଯୋଜନା ଚାଲିଛେ। ତ ତାର୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ ବସିଛେ। ସେ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର ତୋଳାଳି ଆଉ ଆମର କେନ୍ଦୁପତ୍ର କର୍ମଚାରୀ ସମସ୍ତେ ଯୋଗଦାନ ଦେବେ। ବିଗତ ଦିନରେ ତୋଳାଳି ଆଉ କର୍ମଚାରୀମାନଙ୍କର ଯାହା ଯାହା କେନ୍ଦୁପତ୍ର ରିଲେଟେଡ୍ ଅସୁବିଧା ଥିଲା, ସବୁ ଅସୁବିଧାକେ ନେଇକିନା ଗୋଟେ ଦାବିପତ୍ର ଆମେ ଦେବାର ବ୍ୟବସ୍ଥା କରିଛୁଁ। ଆଉ ଆଶା କରୁଛୁଁ ଯେ ଆଗାମୀ ଦିନରେ ଆମର ଯାହା ବି ତୋଳାଳି ଆଉ ଏମାନଙ୍କ ଆମର ସିଜନାଲ ଷ୍ଟାଫ୍ର ଦାବି ଅଛେ, ସବୁ ଦାବି ପୁରା ହେବା। ଆଉ ଏମ୍ ରାମପୁରରୁ ଗଙ୍ଗାଧର ବାଗ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।